ହଁ ହଁ, ଗୁଡ୍ ମର୍ଣ୍ଣିଂ। ଆରେ ଗୁଡୁ, ଗୌରା, ତମେ ଦିଟାଙ୍କର କଣ କାଣ୍ଡ ଜ୍ଞାନ ନାହିଁ କିରେ? ତମେ କଣ ବସି ରହିଛ କିରେ? ସାର୍, କାଣ୍ଡ ଗଛର ଥାଏ ଆଉ ଜ୍ଞାନ ଆଜି ସ୍କୁଲ ଆସିନି। ତମେ ଦିଟା ଠିଆ ହେବ ନା ଦେଖିବ? ଆରେ, ଗଗି ମାଷ୍ଟର ଆଜି ତାତିକି ଅଛି ରେ, ପିଟି ପକେଇବ। ଚାଲ, ଠିଆ ହେଇଯିବା, ଚାଲ ଚାଲ। ଖାଲି ଠିଆ ହେଲ କଣ? ଗୁଡ୍ ମର୍ଣ୍ଣିଂ କିଏ କହିବ? ସାର୍, ସେତେବେଳେ ଡାଇଲଗ କହିଦେଇଥିଲୁ, ଏବେ ଖାଲି ଆକ୍ସନ। ତମେ ଦିଟା ଆଉ ହବନି। ଅଜରା, ଅସିଜା, ଅଖାଡୁଆ, ଅଝାଡୁଆ, ଅବାଗିଆ, ଅଖା ଅଫୁଟା ଗୁଡାକ, ଯେତେ ଶୀଘ୍ର ନିଜ ନିଜର ବହି ସବୁ ଖୋଲ, ପାଠ ପଢିବା। ସାର୍, ପାଠ ପଢି ପଢି ଆମେ ସବୁ କାଠ ହେଇଗଲୁଣି। ଆମ ଜୀବନରେ କଣ ଭଲ ମନ୍ଦ କିଛି ବି ନାହିଁ? ଭାବିଥିଲୁ କରୋନା ସମୟରେ ଟିକେ ମଜାମସ୍ତି କରିବୁ, ସେତିକି ବି କରେଇ ଦେଲେନି। ଯେତେବେଳେ ଗେମ୍ ଖେଳିବୁ ବୋଲି ମୋବାଇଲ ଧରିଲୁ, ଆପଣ ଫୋନ କରି କହୁଥିଲେ ଅନଲାଇନ ଆସ, କ୍ଲାସ କରିବା। ହଁ ସାର୍, ଆମେ ଟିକେ ବି ମଜା କରିପାରିଲୁନି। ଏକଥା ଭାବିଲେ ଆଜି ବି ଆମକୁ କାନ୍ଦ ଲାଗୁଛି। ଏବେ ଏବେ ସ୍କୁଲ ଖୋଲିଲା, ପୁଣି ଆପଣ ପଛରେ ପଡିଗଲେ, ପାଠ ପଢ। ଆମେ ପଢିବୁନି, କଣ କରିବା କଥା କରନ୍ତୁ। ପାଠ ପଢିବନି? ଆରେ, ପାଠ ପଢିବନି ଯଦି ସ୍କୁଲ କାହିଁ ଆସୁଛ? ଘରେ ବାପା ବୋଉ ରଖିଦେଲେ ତ ରହିବୁ। ଏଠି ଯେମିତି ଆପଣ ଆମ ପଛରେ ପଡିଛନ୍ତି, ଘରେ ସେମିତି ବାପା ବୋଉ। କୋଉଠି ବି ଟିକେ ଶାନ୍ତି ନାହିଁ। ସବୁ ଜନ୍ମ ପାଇବ, ଷ୍ଟୁଡେଣ୍ଟ ଜନ୍ମ କେବେ ପାଇବନି। ଇଏ ଗୋଟେ ଆମର ଜୀବନ? ମତେ ତ ବେଳେ ବେଳେ ଲାଗୁଛି ଇଏ ଗୋଟେ ଛିଣ୍ଡା ରିବନ। ହଁ ହଁ ହଁ, ରିବନ ଫିତାରୁ ମନେ ପଡିଲା। ସାର୍, ଆମେ ଆଜି ଗୀତ କମ୍ପିଟିସନ କରିବୁ, ପଢିବୁନି। ପ୍ଲିଜ ସାର୍, ପ୍ଲିଜ ପ୍ଲିଜ। ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତ। କଣ ସାର୍? ତୁମେ ମାନେ କିଛି ବି ଆଧୁନିକ ଗୀତ ଗାଇବନି। ତାହେଲେ ସାର୍, କମ୍ପିଟିସନ କେମିତି ହବ? ଖାଲି କଣ ଭଜନ? ନା ସାର୍, ଖାଲି ଭଜନ ଚଳିବନି। ଭଜନ ମଝିରେ ଟିକେ ଟିକେ ଗର୍ଜନ ବି ହେବ। ନା କଣ ସାଙ୍ଗମାନେ? ହଁ ସାର୍, ହଁ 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 ସାର୍। ଚୁପ୍! ନା ଭଜନ ନା ଆଧୁନିକ। ତୁମେ ମାନେ ଛୋଟବେଳୁ ଯେତେ ବି ସବୁ କବିତା ସବୁ ବହିରେ ପଢିଛ, ତାକୁ ନେଇ କମ୍ପିଟିସନ ହେବ, ବୁଝିଲ? ହଁ ସାର୍, ଚଳିବ। ହଁ ସାର୍, ପାଠ ପଢାକୁ ଛାଡି ଆଉ ଯାହା ସବୁ କହିବ ସବୁ ଚଳିବ। ଚଳିବନି ତ ସାର୍, ପୁରା ଜଳିବ। ଏ କମ୍ପିଟିସନର ନିୟମ ହେଲା, ମୁଁ ଯାହାକୁ ବି କହିବି ସେ ଠିଆ ହୋଇ ଗୋଟିଏ କବିତାର ଅଳ୍ପ ହଉ ପଛେ ଗାଇବ। ଛୋଟବେଳୁ ତମେ ଯେଉଁ ସବୁ କବିତା ପଢିଛ, ସେଥିରୁ ଯେକୌଣସି କବିତାରୁ ପଦେ ପଦେ ଗାଇଲେ ବି ଚଳିବ। ଏବେ ଗୁଡୁ ଗୋଟିଏ କବିତା ଗାଇବ। ସାର୍, ମୁଁ ମୋର ତ ପାଠ ବି ମନେ ରହୁନି, ଆଉ ପୁଣି କବିତା। ସାର୍, ଯାହା ମନେ ପଡୁଛି ଗାଇବି। ହଉ, ଠିକ ଅଛି, ଗା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ। ଆରେ ବାପା ଗୁଡୁ, ଇଏ କୋଉ କବିତା କିରେ? ତୋ ଦ୍ଵାରା ଖଡା ବି ସିଝିବନି। ଛି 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 ଛି, ବସ୍ ବସ୍ ତୁ ଜାଗାରେ। ସାର୍, ସେମିତି କହିବେନି କହୁଛି। ଡେଲି ଡେଲି ଦିଟା ଅଣ୍ଡା ମୁଁ ନିଜେ ସିଝେଇକି ଖାଉଛି, ଆପଣ କହୁଛନ୍ତି ଖଡା ବି ସିଝେଇ ପାରିବିନି? ପାରିବି ସାର୍, ମୁଁ ନିଶ୍ଚୟ ପାରିବି। ମୋ ଭିତରେ ବିଶ୍ୱାସ ପୁରା ଖୁନ୍ଦି ହେଇକି ଅଛି। ବସ୍ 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 ପୁରା ତତେ କହୁଛି। ଏବେ ଗୌରା ଗାଇବ ଗୋଟେ କବିତା। ଆଜି ମୁଁ ପିଇନି, ଆଜି ମୁଁ ଖାଇନି, ମିଛେ ହୁଏ ଲୋକ। ରହିଯା। ଆରେ ଗୌରା, ତୁ ନ ଖାଇ ନ ପିଇ କାହିଁକି ଖାଲି ପେଟରେ ସ୍କୁଲ ଆସିଛୁ? ଘରେ କଣ କେହି ଖାଇବାକୁ ଦେଲେନି ନା ରୋଷେଇ ନଥିଲା କିରେ? ନା ସାର୍, ଇଏ ତ ଗୋଟେ କବିତା ଥିଲା। କଣ, ଇଏ ବି ଗୋଟେ କବିତା ଥିଲା? ବସ୍ ବସ୍, ତୁ ଯେତେ ଶୀଘ୍ର ବସ୍, ନହେଲେ ଦେଖିବୁ ତୁ ଏବେ। କୁଳାଙ୍ଗାର ଗୁଡାକ। ଏବେ ଭଗି ଗାଇବ ଗୋଟେ କବିତା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ଛାଡି ଯାଇଥିଲା ଦିନେ ଝଡି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୋଡ, ମୁହଁ ମାଡି ତଳେ ଗଲା ପଡି। ଦେଖିଲ ତ, ଇଏ ହଉଛି ପ୍ରକୃତ କବିତା। ତମେ ଗୁଡାକ କବିତା ନାଁରେ କଣ କଣ ସବୁ ଗାଇ ଦଉଛ ରେ, ତାର କିଛି ହିସାବ ବି ମୁଁ ପାଉନି। ଆକୁ ସବୁ କବିତା ତମକୁ କିଏ ଶିଖେଇଲା ସେ କବିତାରେ? ହଉ, ଏବେ ବୁଲା ଗାଇବ। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। କଣ ତାପରେ? ତାପରେ କଣ ମନେ ପଡୁନି। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ମୋ ସୁନା ଭଉଣୀ ଭୁଲି ତୁ ଯିବୁନି, ଭାଇ ତୋର ଅଛି। ବୁଲା, ସତରେ ତୁ ଗୋଟିଏ ଭୁଲା। ତୋର ଏ କବିତାରେ ଭାଇ ଭଉଣୀ କୋଉଠୁ ଆସିଲା କିରେ? କୁନା ତ ଡାଳରେ ଦେଖିଲା ବଣି ବଇଛି, ସେଠି ଭାଇ ଭଉଣୀ କଥା କୋଉଠୁ ଆଇଲା କିରେ? ପ୍ରକୃତରେ ତମ ଗୁଡାକ ଦ୍ଵାରା କିଛି ବି ହବନି। ଅଜରା, ଅସିଜା, ଅଖାଡୁଆ, ଅଝାଡୁଆ, ଅବାଗିଆ, ଅଖା, ଅଫଟା ଗୁଡାକ।